ଆଜି ପ୍ରକୃତ ଅର୍ଥରେ ଅବଧପୁରୀ ଅଯୋଧ୍ୟାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଭାରତୀୟ ଅସ୍ମିତା ଓ ଗୌରବର ପୁନଃ ସ୍ଥାପନା ଅଟେ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବର୍ତ୍ତମାନ ପରିବେଶରେ ଭାରତୀୟ ସ୍ୱାଭିମାନ ଏବଂ ବିଜୟର ପ୍ରତୀକ ଅଟନ୍ତି। ଯେତେବେଳେ ଆମେ ବିଶ୍ୱଗୁରୁ ହେବାର ସ୍ୱପ୍ନ ଦେଖୁଛୁ, ରାମ ଆମ ସମ୍ମୁଖରେ ଅଧିକ ପ୍ରାସଙ୍ଗିକ ହୋଇଯାଆନ୍ତି। ମାନବରୁ ମହାମାନବ ହୋଇଥିବା ରାମ ସଂଘର୍ଷରୁ ସୃଷ୍ଟ ମହାନାୟକ ଅଟନ୍ତି, ଯାହାଙ୍କ ଚରିତ୍ର ଅସାଧାରଣ, ଅନୁପମ, ଅଦ୍ଭୁତ ତଥା ଅନୁକରଣୀୟ ଅଟେ। ରାମଙ୍କ ଜୀବନ କାହାଣୀ ଏପରି ଏକ ପୁରୁଷଙ୍କ କାହାଣୀ ଅଟେ, ଯିଏ ବିପରୀତ ପରିସ୍ଥିତିରେ ମଧ୍ୟ ସୁଦୃଢ଼ ଭାବରେ ଦଣ୍ଡାୟମାନ ହୋଇଛନ୍ତି। ରାମ ଆଜିର ପରିପ୍ରେକ୍ଷୀରେ ଆମର ଲକ୍ଷ୍ୟ ଏବଂ ତତ୍ପ୍ରତି ଆମ ସଂକଳ୍ପର ଉର୍ଜା ଭାବରେ ଉପସ୍ଥିତ ଅଟନ୍ତି। ରାମଙ୍କର ଅତୁଳନୀୟ ସଂଘର୍ଷର କାହାଣୀ ଆମ ପାଇଁ ଶକ୍ତିବର୍ଦ୍ଧକ ଅଟେ। ରାମ ହେଉଛନ୍ତି ଭାରତୀୟତାର ମୂଳ ଆଧାର। ରାମ ହେଉଛନ୍ତି ଭାରତୀୟ ସଭ୍ୟତାର ଶିଖର ପୁରୁଷ। ରାମଙ୍କ ଚରିତ୍ର ସଂଘର୍ଷ, ଲୋକମଙ୍ଗଳ ଏବଂ ବିବେକର ତ୍ରିବେଣୀ ସଙ୍ଗମ। ଏହି ତ୍ରିବେଣୀ ସଙ୍ଗମ ହିଁ ରାଷ୍ଟ୍ରର ପ୍ରାଣବାୟୁ। ଯେପରି ସାମାନ୍ୟ ଜନତାର ଜୀବନ ସଞ୍ଚାଳିତ ହୋଇଥାଏ, ଠିକ୍ ସେହିପରି ରାମଙ୍କ ଜୀବନ ମଧ୍ୟ ଦୁଃଖରେ ପରିପୂର୍ଣ୍ଣ। ସଂଘର୍ଷ ସହିତ ଲଢ଼ିବାର ଜିଜୀବିଷାରୁ ରାମଙ୍କ ବ୍ୟକ୍ତିତ୍ୱକୁ ମହାନତା ପ୍ରାପ୍ତ ହୋଇଛି। ସେ ଦୁଃଖ ସମ୍ମୁଖରେ ଆତ୍ମସମର୍ପଣ କରିନାହାନ୍ତି, ବରଂ ମାନୁଷେନ ମୟାଜିତଃର ଭାବନାରେ ସଂଘର୍ଷ କରିଛନ୍ତି, ବିଜୟୀ ମଧ୍ୟ ହୋଇଛନ୍ତି। ଲୋକଜୀବନ ମଧ୍ୟ ଏହି ଭାବନାର ଆକାଂକ୍ଷୀ ଅଟେ। ସେଥିପାଇଁ ତ ରାମ ଆମ ଆଦର୍ଶ ପୁରୁଷ ଅଟନ୍ତି, ଯିଏ ନୀତି ଓ ନୈତିକତାର ସହ ସଂଘର୍ଷରେ ବଞ୍ଚିବାର ମାର୍ଗକୁ ପ୍ରଶସ୍ତ କରିଯାଇଛନ୍ତି। ତେଣୁ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସହିତ ସମସ୍ତ ଭାରତୀୟଙ୍କ ଜୀବନ ମଧ୍ୟ ରାମମୟ ହେଉ, ଏହା ହିଁ କାମନା ଅଟେ। ଜୟ ଶ୍ରୀରାମ, ଜୟ ଭାରତ।